ହେ ପ୍ରଭୁ, ଆଜି ଯଦି ଖାତା ଗୁଡ଼ା ନ କଲି, ତାହେଲେ ସାର୍ କାଲି ମୋତେ ପିଟିବେ ବଡ଼ ଜୋର। ତେଣୁ ଆଜି ଯେମିତି ହେଉ ଖାତା ଗୁଡ଼ାକୁ କରିବାକୁ ପଡ଼ିବ। ହୋ, ଟିକେ ଶାନ୍ତି ଲାଗିଲା। ଗୋଟେ ଖାତା ତ କମ୍ପ୍ଲିଟ୍ ହେଇଗଲା। ଏଥର ଦେଖିବା ଆଉ ଗୋଟେ କ'ଣ ହେଉଛି। ଆରେ ବାପରେ ବାପ, କେତେ କଡ଼ା ଏ କ୍ୱେଶ୍ଚନ୍ ଗୁଡ଼ା! ମୁଁ ତ ଥକି ଗଲିନି ପୁରା। ଟିକେ ରେଷ୍ଟ ନେଇଯାଏ। ଯାହା ହଉ, କମ୍ପ୍ଲିଟ୍ ହେଇଗଲା। ବହୁତ କଷ୍ଟ ପରେ କମ୍ପ୍ଲିଟ୍ କରିଦେଲି। ଆରାମସେ ଦେଇଦେଲି। ଆରେ ସମସ୍ତେ ଶୁଣ, ଆଜି ସାର୍ ଆମକୁ ପିକନିକରେ ବୁଲି ଯିବା ପାଇଁ ନେଇଯିବେ। ଠିକ୍ ଅଛି, ତାହେଲେ ଆମେ ସମସ୍ତେ ଯିବା ପିକନିକକୁ। ସାର୍ କହିଲେ କି ଯେ ସମସ୍ତେ ହୋମୱାର୍କ କରିକି ଦବ ମୋତେ, ତେଣୁ ମୁଁ ସମସ୍ତଙ୍କୁ ପିକନିକ ଠିକ୍ ଅଛି, ତାହେଲେ ମୋ ସହିତ ଆମେ ସମସ୍ତେ ପିକନିକକୁ ବୁଲିବା ପାଇଁ ଯିବା। କିନ୍ତୁ ସାର୍ କେତେବେଳେ ଆମକୁ ନେଇଯିବେ? କିନ୍ତୁ ସେ କଥା ତ ମୁଁ ଜାଣେନି। ତେଣୁ ସାର୍ ଆଉ କ'ଣ କହିଲେ କି ଆଉ କେତେବେଳେ ନେଇଯିବେ? ସାର୍ ତ କହିଲେ ହୋମୱାର୍କ ନ କଲେ ଆମକୁ ନେବେନି ବୋଲି। ମୋତେ ତ ବହୁତ ହସ ଲାଗୁଛି। ଏବେ କ'ଣ କରିବି? ସେ ପିଲାମାନଙ୍କୁ ତ ମୁଁ କାଲିଠୁ ହୋମୱାର୍କ ଦେଲିନି, ସେମାନେ ଏତେ ପର୍ଯ୍ୟନ୍ତ ହୋମୱାର୍କ କରିନାହାନ୍ତି। ଏବେ କ'ଣ କରିବି ମୁଁ? ତାଙ୍କ ବାପାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ ମୋତେ, କାରଣ ସେମାନେ ପାଠ ପଢ଼ିବାରେ ବହୁତ କମତି ରଖୁଛନ୍ତି। ତେଣୁ ସେମାନଙ୍କ ବାପାଙ୍କୁ ଜଣେଇ ମୁଁ ତାଙ୍କ ବିଷୟରେ ସବୁ କହିବି। ଆଜି ପିକନିକ୍ ନେବା କଥା ମୁଁ କହିବି ନାହିଁ ଟୋଟାଲି, କାରଣ ଏମାନଙ୍କୁ ପିକନିକ୍ ନେଇଗଲେ ଏମାନେ ହୋମୱାର୍କ କରିକି କେବେ ବି ଦେବେ ନାହିଁ। ତେଣୁ ଏମାନଙ୍କୁ ହୋମୱାର୍କ ନ ଦେବାରୁ ପିକନିକ୍ କ୍ୟାନସଲ୍ କରିଦିଆଯିବ। ଆରେ, ତମେ ଏଠି କ'ଣ କରୁଛ? ସରି, କାଇଁ, କ'ଣ ହେଲା କି? ମୁଁ କ'ଣ କଲି କି ତମେ ଏମିତି ଆସି ମୋତେ ପଚାରୁଛ ବୋଲିକି? ମୁଁ ତ କିଛି କରୁନଥିଲି, ଖାଲି ଯାହା ଫଟୋ ଉଠାଉଥିଲି। ସେଥିରେ ବି ତମେ ଖୁସି ହେଉନ, ଆଉ କ'ଣ କଲେ ତୁମେ ଖୁସି ହେବ?